ସିଡିଏ 10 ଅଞ୍ଚଳରେ ଛିନ୍ତାଇ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟିଲେ ବାଇକ୍ରେ ଆସିଥିବା 3 ଲୁଟେରା। ଆହତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଦମ୍ପତିଙ୍କୁ ଭର୍ତ୍ତି କରାଯାଇଛି। ଏନେଇ ସିଡିଏ ଫେଜ୍ 2 ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ କରୁଛି। ତେବେ କଟକ ସିଡିଏ 10 ଅଞ୍ଚଳରେ ଯାହା ଖବର ଆସୁଛି ଯେ ଛିନ୍ତାଇ କରାଯାଇଛି। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅବସ୍ଥାରେ ଏହା ସହିତ 3 ଜଣ ଲୁଟେରା ଆସିଥିବା ଯାହା ସୂଚନା ଆସୁଛି। ତେବେ ଏନେଇ ସିଡିଏ ଫେଜ୍ 2 ଥାନାରେ ଏତଲା ଦିଆଯିବା ପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଇମ୍ରାନ ଖାନ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଆଲୋଚନା କରିବା। ଇମ୍ରାନ, ଯାହା ଖବର ଆସୁଛି ଯେ ସିଡିଏ 10 ଅଞ୍ଚଳରୁ ଯେଉଁ ଖବର ଆସୁଛି, ଛିନ୍ତାଇର ଅଭିଯୋଗ ଆସୁଛି ଯେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦମ୍ପତିଙ୍କଠାରୁ ଦୁର୍ବୃତ୍ତ ସୁନା ଚେନ୍ ଝାମ୍ପି ନେଇଛନ୍ତି, ଅର୍ଥାତ୍ ଅଳଙ୍କାର ଝାମ୍ପି ନେଇଛନ୍ତି। ପୁରା ଅପଡେଟ୍ କ'ଣ ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ ଦୁର୍ବୃତ୍ତ? ଖୁବ୍ ଶୀଘ୍ର ଫେରିବା ଇମ୍ରାନଙ୍କ ପାଖକୁ। ତେବେ ଯାହା ଖବର ଆସୁଛି କଟକ ସିଡିଏ 10 ଅଞ୍ଚଳରୁ ଯେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦମ୍ପତିଙ୍କୁ ଆକ୍ରମଣ କରି 3 ଜଣ ଲୁଟେରା ବାଇକ୍ରେ ଆସି ସୁନା ଅଳଙ୍କାର ଲୁଟି ନେଇଥିବା ଯାହା ଅଭିଯୋଗ ଆସୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ସିଡିଏ ଫେଜ୍ 2 ଥାନାରେ ଏନେଇ ଏତଲା ଦିଆଯାଇଛି ଏବଂ ଏତଲା ଦିଆଯିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ କଟକ ସିଡିଏ 10 ଅଞ୍ଚଳରୁ ଛିନ୍ତାଇର ଅଭିଯୋଗ ଆସୁଛି ଯେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଆଲୋଚନା କରିବା ଆମ ସହିତ ଇମ୍ରାନ ଖାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଇମ୍ରାନ, କଟକ ସିଡିଏ 10ରୁ ଯେଉଁ ଛିନ୍ତାଇର ଘଟଣା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଦୁର୍ବୃତ୍ତ କିଏ, ଯେହେତୁ ପୋଲିସ ନିକଟରେ ଅଭିଯୋଗ ମଧ୍ୟ ହୋଇସାରିଲାଣି, ପୋଲିସ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ତଦନ୍ତ ନେଇଛି ଏବଂ କ'ଣ ଆସୁଛି ଅପଡେଟ୍? କଟକ ସହର ଭିତରେ ପୁଣି ଆତଙ୍କ ଖେଳିଛନ୍ତି କଳା ପଲସର ଲୁଟେରା ଏବଂ ଆଜି ଯେତେବେଳେ ସେମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲେ କଟକ ସିଡିଏ ଅଞ୍ଚଳରେ, ସେହି ସମୟରେ କଳା ରଙ୍ଗ ପଲସରରେ 3 ଜଣ ଲୁଟେରା ବା ଦୁର୍ବୃତ୍ତ ଆସିଥିଲେ, ହାତରେ ବାଣାସ୍ତ୍ର ଧରିକି, ଏବଂ ସେମାନଙ୍କୁ ପ୍ରଥମେ ସେମାନେ ଗୋଡ଼ାଇଲେ। ଯେହେତୁ ସେମାନେ ମର୍ଣ୍ଣିଂ ୱାକ୍ କରିଥିଲେ, ତାଙ୍କ ପାଖରେ ଯିଏ ମହିଳା ଥିଲେ ସେ ସୁନା ଗଣା ଅଳଙ୍କାର ମଧ୍ୟ ପିନ୍ଧିଥିଲେ ଏବଂ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗୋଡ଼ାଇଥିଲେ। ତାଙ୍କ ପିଛା କଷିରେ ସେମାନେ ଯେତେବେଳେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ସେ ଦୁର୍ବୃତ୍ତମାନେ ପ୍ରଥମେ ତାଙ୍କ ଚେନ୍ ତାଙ୍କ ବେକରୁ କାଢ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବାଣାସ୍ତ୍ର ମଧ୍ୟ ଦେଖେଇକି ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଦମ୍ପତି ଉଭୟ ଦୌଡ଼ିବା ପାଇଁ ଚେଷ୍ଟା କଲେ, ସେମାନେ ମଧ୍ୟ ବାଣାସ୍ତ୍ର ଧରିକି ଗୋଡ଼େଇଲେ ତାଙ୍କ ପଛ ପଛକୁ, ଏବଂ ତାପରେ ତାଙ୍କର ତାଙ୍କୁ ପ୍ରତିବାଦ କରୁଥିବାରୁ ତାଙ୍କୁ ସେମାନେ ବାଣାସ୍ତ୍ର ଧରିକି ବୁଝାଇ ଧରିକି ତାଙ୍କୁ ଆକ୍ରମଣ କଲେ, ତାଙ୍କ ହାତ ତାଙ୍କ ଗୋଡ଼କୁ ହାଣି ଦେଇଛନ୍ତି ଏବଂ ତାପରେ ତାଙ୍କ ପାଖରେ ଥିବା ସୁନା ଅଳଙ୍କାର ତାଙ୍କ ବେକରୁ ତାଙ୍କ ହାତରୁ ଛିଡ଼ି ଦେଇଥିଲେ, କାନ୍ଦ ଫୁଲ ସବୁ ମଧ୍ୟ ସିଡିଏ 10 ସେକ୍ଟର 10ରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେହେତୁ ଗୋଟେ ଭିଆଇପି ଏରିଆ ରହିଛି ଏବଂ ସେଇ ଭିଆଇପି ଏରିଆରେ ସେତେବେଳେ ଏଭଳି ଭାବରେ ଘଟଣା ଘଟିଛି, କୋଟାକୋଟି ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଘଟଣା ଘଟିବା ପରେ ଫେଜ୍ 2 ଥାନାରେ ଏତଲା ଦିଆଯାଇଛି। ଏତଲା ଦିଆଯିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ସେ ଲୁଟେରାମାନେ କେଉଁଠୁ ଆସିଲେ, କୋଉଠୁ ଥିଲେ ଏବଂ ସେମାନେ କେଉଁ ଜାଗାରୁ ମଧ୍ୟ ଆସୁଥିଲେ ସେ ସବୁକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ ଆମ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ କଟକ ସିଡିଏ 10 ଅଞ୍ଚଳରେ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦମ୍ପତିଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ସେମାନଙ୍କଠାରୁ ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଯେହେତୁ ଫେଜ୍ 2 ଥାନାରେ ଏତଲା ଦିଆଯାଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।